ଅଲିଉଡ୍ ଜଗତର ସୁପରଷ୍ଟାରମାନଙ୍କ ମଧ୍ୟରେ ଉତ୍ତମ ମହାନ୍ତିଙ୍କ ନାମ ଖୁବ୍ ଆଗରେ। ନିଜର ସୁନ୍ଦର ଅଭିନୟ ଦ୍ୱାରା କୋଟି କୋଟି ଦର୍ଶକଙ୍କୁ ଖୁସି କରି ତାଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନରେ ରହିପାରିଛନ୍ତି ଉତ୍ତମ ମହାନ୍ତି। 200ରୁ ଅଧିକ ଓଡ଼ିଆ ଫିଲ୍ମ, 30ରୁ ଅଧିକ ବଙ୍ଗଳା ଫିଲ୍ମ, ଗୋଟିଏ ହିନ୍ଦୀ ଫିଲ୍ମ ଏବଂ ଅନେକ ଲୋକପ୍ରିୟ ଧାରାବାହିକରେ ନିଖୁଣ ଅଭିନୟ କରି ଉତ୍ତମ ଦର୍ଶକଙ୍କ ହୃଦୟ ଜୟ କରିପାରିଛନ୍ତି। ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ନାମ ଓ ଅଭିନୟକୁ ଦର୍ଶକ କେବେ ବି ଭୁଲିପାରିବେନି। 1954 ମସିହାରେ ବିହାର ବଳରାମପୁରରେ ଉତ୍ତମଙ୍କର ଜନ୍ମ। ତାଙ୍କର ପ୍ରକୃତ ଗ୍ରାମ ବାରିପଦା। ବର୍ତ୍ତମାନ ସେ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ଅଧିକାଂଶ ସମୟ ସେ ବାରିପଦାରେ ରହିବାକୁ ପସନ୍ଦ କରନ୍ତି। ଉତ୍ତମ ମହାନ୍ତି ବାରିପଦାରେ MKC ହାଇସ୍କୁଲରୁ ପାସ୍ କରି ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜରେ କମର୍ସରେ ଗ୍ରାଜୁଏସନ୍ ଶେଷ କରିଥିଲେ ଏବଂ ଲୁଧିଆନାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିବା ପାଇଁ ଯାଇଥିଲେ। 1977 ମସିହାରେ ଉତ୍ତମ ମହାନ୍ତିଙ୍କର ପ୍ରଥମ ଫିଲ୍ମ ଅଭିମାନ ରିଲିଜ୍ ହୋଇଥିଲା। ଏହାର ପରେ ସେ 2 ବର୍ଷ ପାଇଁ ଫିଲ୍ମ କରିନଥିଲେ। 2 ବର୍ଷ ପରେ ସେ ପୁଣି ଫିଲ୍ମ କରିବା ପାଇଁ ଆରମ୍ଭ କରିଥିଲେ ଏବଂ ଫିଲ୍ମକୁ ନେଇ କ୍ୟାରିୟର କରିବା ପାଇଁ ସ୍ଥିର କଲେ। 1987 ମସିହା ମେ 17 ଥିଲା ଉତ୍ତମଙ୍କ ଜୀବନର ଏକ ବିଶେଷ ଦିନ। ଏହିଦିନ ଉତ୍ତମ ମହାନ୍ତି ବିବାହ କରିଥିଲେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ। ଅପରାଜିତାଙ୍କ ସହିତ ତାଙ୍କର ଲଭ୍ କିପରି ହେଲା ପ୍ରଶ୍ନରେ ଉତ୍ତମ କୁହନ୍ତି, ଅଶାନ୍ତ ଗ୍ରହ ଫିଲ୍ମ ପାଇଁ ସେ ଯାଇଥିଲେ ସମ୍ବଲପୁର। ସେହି ଫିଲ୍ମର ନାୟିକା ଥିଲେ ମହେଶ୍ୱତା। ମହେଶ୍ୱତାଙ୍କ ବାପା ସମ୍ପର୍କରେ ଅପରାଜିତାଙ୍କର ମାମୁଁ। ସେହି ସମୟରେ ମହେଶ୍ୱତାଙ୍କର ମାଆଙ୍କୁ ଦେଖା କରିବା ପାଇଁ ଅପରାଜିତା ଆସିଥିଲେ। ଉତ୍ତମ ଅପରାଜିତାଙ୍କୁ ଦେଖି ମହେଶ୍ୱତାଙ୍କ ମାଆଙ୍କୁ କହିଥିଲେ, ବାହା ହେବ ତ ଏମିତି ଝିଅକୁ। ତାପରେ ସେ ଅପରାଜିତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଅପରାଜିତା କହିଥିଲେ ତାଙ୍କ ମାଆଙ୍କୁ କହିବା ପାଇଁ। ଉତ୍ତମ ଅପରାଜିତା ମାଆଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ଓ ଉଭୟଙ୍କର ବିବାହ ହୋଇଯାଇଥିଲା। ଉତ୍ତମ ଓ ଅପରାଜିତାଙ୍କ ଜୀବନର ଅନ୍ୟ ଏକ ବିଶେଷ ଦିନ ହେଲା 1998 ମସିହା ଜୁଲାଇ 30 ତାରିଖ। ଏହିଦିନ ଉତ୍ତମ ମହାନ୍ତି ବାପା ହୋଇଥିଲେ ତାଙ୍କର ଏକମାତ୍ର ପୁତ୍ର, ଯାହାଙ୍କର ନାମ ବାବୁସାନ। ବାବୁସାନ ମଧ୍ୟ ଜଣେ ସୁପରଷ୍ଟାର। ବାବୁସାନ କେବଳ ଜଣେ ଅଭିନେତା ନୁହନ୍ତି, ଜଣେ ବହୁତ ଭଲ ଗାୟକ ମଧ୍ୟ। ଉତ୍ତମ ମହାନ୍ତିଙ୍କର ପୁତ୍ରବଧୂଙ୍କର ନାମ ତୃପ୍ତି ଶତପଥୀ। ଅଲିଉଡ଼ର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ଅଭିନୟ ଖୁବ୍ ଛୁଏଁ ଦର୍ଶକଙ୍କ ହୃଦୟକୁ। ଫୁଲ ଚନ୍ଦନ, ଚକା ଭଉଁରୀ, ଦଣ୍ଡା ବାଳୁଙ୍ଗା, ତୁଣ୍ଡ ବାଇଦ, ସୁନା ଚଢ଼େଇ, ଚାଦେବୀ ସର୍ବଭୂତେଷୁ, ଭୀଷ୍ମ ପ୍ରତିଜ୍ଞା, ନାଗପଞ୍ଚମୀ, ଦାଦାଗିରି, କପାଳ ଲିଖନ ଇତ୍ୟାଦି ଉତ୍ତମଙ୍କ ଅଭିନୀତ ଫିଲ୍ମକୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି। ସମସ୍ତଙ୍କର ପ୍ରିୟ ଉତ୍ତମ ମହାନ୍ତି ଅନେକ ସମ୍ମାନର ଅଧିକାରୀ। 2012 ମସିହାରେ ଓଡ଼ିଶା ଲିଭିଂ ଲେଜେଣ୍ଡ ଆୱାର୍ଡ଼ରେ ଉତ୍ତମଙ୍କୁ ସମ୍ମାନିତ କରାଯାଇଥିଲା। ଫୁଲ ଚନ୍ଦନ, ଝିଅଟି ସୀତାପରି, ଦଣ୍ଡା ବାଳୁଙ୍ଗା ଓ ସୁନା ଚଢ଼େଇ ଫିଲ୍ମ ପାଇଁ ତାଙ୍କୁ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ତୋପିନୁ ଅନ୍ୟଗତି ନାହିଁ ଫିଲ୍ମ ପାଇଁ ମଧ୍ୟ ସେ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼ ପାଇଥିଲେ। 1999 ତାଙ୍କୁ ଜୟଦେବ ପୁରସ୍କାର ପ୍ରଦାନ କରାଯାଇଥିଲା। 2008 ଫିଫ୍ଥ ଫିଟ୍ଫାଟ୍ ବାଇସ୍କୋପ୍ ଆୱାର୍ଡ଼ ମଧ୍ୟ ତାଙ୍କୁ ଦିଆଯାଇଥିଲା। ଏତେ ସବୁ ସମ୍ମାନର ଅଧିକାରୀ ମଣିଷ ଜଣକ କିନ୍ତୁ ନିଜକୁ ଜଣେ ସୁପରଷ୍ଟାର ବୋଲି କେବେ ଭାବନ୍ତି ନାହିଁ। ବାରିପଦାରେ ଥିବା ସମୟରେ ସେ ସବୁ ସ୍ତରର ଲୋକଙ୍କ ସହିତ ମିଶନ୍ତି, ଚା ଖଟିରେ ବସି ଚା ପିଅନ୍ତି। ମୟୂରଭଞ୍ଜରୁ କ'ଣ ପାଇଛନ୍ତି ପ୍ରଶ୍ନରେ ଉତ୍ତମ କୁହନ୍ତି, ମୁଁ ସବୁକିଛି ପାଇଛି। ଯଦି ପୁନର୍ଜନ୍ମ ଥାଏ ତେବେ ମୁଁ ପୁଣି ମୟୂରଭଞ୍ଜରେ ଜନ୍ମ ନେବି ବୋଲି କୁହନ୍ତି ଉତ୍ତମ। ଏଥିରୁ ସ୍ପଷ୍ଟ ହୁଏ ଜଣେ ସୁପରଷ୍ଟାର ହୋଇ ମଧ୍ୟ ସେ କେତେ ଭଲ ପାଆନ୍ତି ନିଜ ଗାଁ ମାଟିକୁ। ଆପଣ ଜାଣନ୍ତି, ଉତ୍ତମ ମହାନ୍ତି କଟନ୍ର ପ୍ୟାଣ୍ଟ ସାର୍ଟ
और पायजामा पिंधापी पसंद करती। सुपरस्टार उत्तम महांति जगन्नाथ को खूब विश्वास करती। भक्त सालबेग फिल्म रे सॉट देबा आगर से जगन्नाथ को स्मरण करी सॉट देउतिले बोली कहती। जगन्नाथ कृपा से फिल्म रे से बहुत प्रशंसा पाइछंती बोली कहती। एथरो स्पष्ट हुए उत्तम खूब ईश्वर विश्वासी। निखुण अभिनय द्वारा कोटि कोटि दर्शकों हृदय जय करी सुपरस्टार उत्तम महांति। तांकर चलचित्र गुड़ी आज मध्य दर्शक खूब पसंद करती। आपण जदि तांको पसंद करती तेबे कमेंट रे लेखंतु। उत्तम का संपर्क रे आउ एक कथा जानिले आपण माने आश्चर्य हेबे। उत्तम महांति कौनसी फिल्म पाई टंका डिमांड करती नहीं, बरं तांकु जेतिकी टंका देबा पाई एग्रीमेंट होइथाय ताठारु कम नहीं मध्य से चलचित्र रे अभिनय करती। निज पुओ बाबूसान को मध्य से कहती टंका उपरे ध्यान न दे अभिनय उपरे ध्यान देवाकू। एपरि जणे कलाकार को पाई आमे समस्ते गर्वित। समस्तंकर प्रिय उत्तम को जीवन सुखमय और समस्या मुक्त हेउ आमर कामना। विभिन्न विषय नुआ नुआ तथ्य आपण निकटे पहुँचाई आमर प्रयास। आमर चैनल को सब्सक्राइब शेयर और लाइक करूँ। धन्यवाद। नमस्कार।